ପିଇସା ପିଇସା ତମେ କୋଉଠି? ପିଇସା ପିଇସା ଆରେ ତମେ କୋଉଠି? ପିଇସା ଆରେ ତମେ କୋଉଠି? ମୁଁ ପା ଏପଟେ। ପିଇସା ପିଇସା ତମେ କୋଉଠି? ପିଇସା ତମେ କୋଉଠି? ପିଇସା ତମେ ଏଇଠି। ପିଇସା ତମେ ତମେ କୁଆଡେ ଯାଇଥିଲ ପିଇସା? अरे बापा तू ଗୋଟେ କିଛି ପକାନି ପିଇସା ତମକୁ ମୁଁ ତିନି ଦିନ ଆମ ଖୋଜୁଛି ପିଇସା ତମେ କୋଉଠି ଥିଲ ପିଇସା? ମୁଁ ଖୋଜି ମୋ ଆକ୍ରାନ୍ତ ହେଲାଣି ପିଇସା। ତମେ କୋଉଠି ଥିଲ କୁହ? 3 ଦିନ ହବ ତମେ ଏଠି କଣ କରୁଥିଲ? ମୁଁ ଖୋଜି ମୋ ପେଟରୁ ଭାତ ବାହାରୁଛି କିଛି। ସବୁ କଥା ବାପା ତତେ କହିବି ପିଇସା ପାଣି ଟିକେ ପିଇସା ତମେ ବୁଝିପାରିବନି। ପାଣି ଟିକେ ବାପା କୋଉଠୁ କିଏ ଭଲ ପାଇବାର ସ୍ନେହ ମମତା ତମେ ବୁଝିପାରିବନି ପିଇସା। ପାଣି ଟିକେ ବାପା ଆଣି ତମେ ଜାଣିଛ 3 ଦିନ ହବ ମୁଁ ଖାଇନି। ମୁଁ 3 ଦିନ ହବ ଖାଇନି ପିଇ 3 ଦିନ ହେଇଗଲା। ତମେ ବୁଝିପାରିବନି ପିଇସା। ମୁଁ 3 ଦିନ ମୋ ଦୋକାନ ଖୋଲିନି ପିଇସା ତମ ଦେଇ। ତମେ 3 ଦିନ ହବ ଏଇଠି ଥିଲ। ବ୍ୟସ୍ତ ହବା ଟିକେ ପାଣି ଟିକେ ଆଣିବା ତମେ କଣ 3 ଦିନ ହବ ଖାଇନ? ତମେ କୁଆଡେ ଯାଇଥିଲ? ମୁଁ ଖୋଜିକା ମୋ ପ୍ରାଣ ବାହାରି ପାରିଥାନ୍ତା। ତମେ ବୁଝିପାରିବନି ପିଇସା। ଅବସ୍ଥାରେ ଯେଉଁ ମୁଁ ଥିଲି ସେଠି ପିଇସା ସେ ଷ୍ଟୋରି କହିଲେ ସରିବନି। ପିଇସା ତମେ ବୁଝିପାରିବନି। ତମେ ଚିନ୍ତା କରିପାରିବନି ପିଇସା। ତମେ କୋଉ ପରିସ୍ଥିତିରେ ମୁଁ ଅଛି ତମେ ପିଇସା ତମେ ବୁଝିପାରିବନି ପିଇସା। ତମେ ବୁଝିପାରିବନି। ମୁଁ ତମକୁ କେତେ ଖୋଜିଲାଣି। ହଉ ବାପା କାଲି ଘରକୁ ଚାଲେ ଚାଲ ମୁଁ 4 ଦିନ ପରେ ମୋ ପିଇସାକୁ ପାଇଛି। 4 ଦିନ ପରେ ପାଇଛି ଖୋଜି